ଖୋଦ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳବାଲା ବୁଝିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଟଙ୍କା ପଇସାରେ ବୋଧେ ସମସ୍ତଙ୍କ ମୁଣ୍ଡ କିଣି ହେବ। ଏଇଭଳି ଯଦି ଭୋଟର ମାନେ ବିଭିନ୍ନ ଜାଗାରେ ସେମାନଙ୍କୁ ଫେରେଇ ଦିଅନ୍ତି, ତାଙ୍କ ମୁହଁରେ ଜବାବ ଦିଅନ୍ତି, ତାହେଲେ ତାହା ହିଁ ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଶୁଭଙ୍କର ହେବ। ଏବଂ ଆଜି ନିର୍ବାଚନ କହିଲେ ଯଦି ନବୀନ ବାବୁ ଏତେ ଲୋକପ୍ରିୟ, ନବୀନ ବାବୁଙ୍କୁ ଏତେ କାମ ହେଇ କରିଛନ୍ତି ବିକାଶମୂଳକ କାମ, ତାହେଲେ ତାଙ୍କର ମାଳ ମାଳ ମନ୍ତ୍ରୀ MLA ଏଠାରେ ରହି ରାତି ରାତି ବିତେଇବା, ଟଙ୍କା ବାଣ୍ଟିବା, ଲୋକଙ୍କୁ ପ୍ରଲୋଭନ ଦେଖେଇବା, ଇଲେକ୍ଟ୍ରିକ୍ ଖୁଣ୍ଟ ରାତାରାତି ପଡ଼ିବା, ତା ସହିତ ରାସ୍ତା ତିଆରି ହେବା ଏବଂ BLO ମାନଙ୍କୁ ନେଇ ସରକାରୀ କର୍ମଚାରୀ ଭାବରେ ତାଙ୍କୁ କାମରେ ଲଗେଇବା, ଇଏ କେତେ ଦୂର ଜଷ୍ଟିଫାଏଡ଼? ୟାର ଯଥାର୍ଥତା କ'ଣ ଅଛି ଗଣତନ୍ତ୍ର?